ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଏକ ପରିଚିତ ନାମ ଶିକାର ଗଳ୍ପ ଲାଗି ପ୍ରସିଦ୍ଧ ଭଗବତୀଙ୍କର ଅନ୍ୟାନ୍ୟ ରଚନା ବିଷୟରେ ହୁଏତ ପାଠକମାନେ କମ୍ ଅବଗତ ଥାଇପାରନ୍ତି। ଶ୍ରୁତି ସାହିତ୍ୟରେ ଆମେ ନେଇଛୁ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ପ୍ରସିଦ୍ଧ ଗଳ୍ପ ଝଡ଼। ଗଙ୍ଗାର ତୀରଭୂମିରେ କ୍ଷୁଦ୍ର ଧୀବର ପଲ୍ଲୀଟି, କୃଷକ ପଲ୍ଲୀମାନଙ୍କରେ ଯେପରି ଗୋରୁ ମେଷ ଆଦି ଗୃହର ଦ୍ୱାରରେ ବନ୍ଧା ହୋଇଥାନ୍ତି, ଏମାନଙ୍କ ଗୃହ ନିକଟରେ ସେହିପରି ଗୋଟିଏ ଗୋଟିଏ କ୍ଷୁଦ୍ର ନୌକା ଖୁଣ୍ଟରେ ବନ୍ଧା ହୋଇ ଗଙ୍ଗା ତୀରରେ ଭାସୁଥାଏ। ଏହିସବୁ ନୌକା ଯୋଗେ ସେମାନେ ନିଜ ନିଜର ଅନ୍ନ ସଂସ୍ଥାନ କରନ୍ତି। ସେ ଗୋଟିଏ ଯୁବକ ଧୀବର, କୁଟୀରଟି ତାର ଏହାରି ମଧ୍ୟରେ ଆତ୍ମଗୋପନ କରିଥାଏ, ଆଉ ସେହି ଅର୍ଦ୍ଧଭଗ୍ନ କୁଟୀର ମଧ୍ୟରେ ଆତ୍ମଗୋପନ କରିଥାଏ ଗୋଟିଏ ସୁନ୍ଦରୀ ଲଳନା ଧୀବରର ସ୍ତ୍ରୀ। ଧୀବରଟି ବେଶୀ ସମୟ ଗୃହରେ ରହିପାରେ ନାହିଁ, ଜୀବିକା ଅର୍ଜନ ପାଇଁ ତାକୁ ବହୁ ସମୟ ଗଙ୍ଗା ବକ୍ଷରେ କଟାଇବାକୁ ହୁଏ। ଯଦି କେବେ ଦିନେ ଓଳିଏ ଘରେ ରହିଯାଏ ତେବେ ତା'ର କର୍ମତତ୍ପର ମନ ବ୍ୟାକୁଳ ହୋଇଉଠେ ଅନ୍ନସଂସ୍ଥାନର ସନ୍ଧାନ ପାଇଁ। ସେ କ୍ଷୁଦ୍ର ନୌକାଟି ଗଙ୍ଗାର ସୁଗଭୀର ଜଳରାଶି ଉପରେ ଭସାଇ ଦେଇ ବାହାରି ପଡ଼େ। ଗଙ୍ଗା ଉପରେ ସେ ଯେତେ ସମୟ ଥାଏ ମନ ତା'ର ଥାଏ ଘରକୁ ଫେରିବା ଆଶାରେ। ମାଛ ଧରିବାରେ ସେ ସମ୍ପୂର୍ଣ୍ଣ ରୂପେ ମନୋନିବେଶ କରିପାରେ ନାହିଁ। ଗୃହରେ ତାର ତରୁଣୀ ପତ୍ନୀ ସନ୍ଧ୍ୟାରେ କ୍ଷୀଣ ଦୀପଟି ଜାଳିଦେଇ ସ୍ୱାମୀର ଆଗମନକୁ ଅପେକ୍ଷା କରି ରହେ। ଗଙ୍ଗା ନଦୀର ବକ୍ଷ ଉପରେ ରାଶି ରାଶି ଆଲୋକ ରାଶି ସହିତ ତାର ସେହି ପ୍ରଦୀପ ରେଖାଟି ପ୍ରତିଫଳିତ ହୁଏ। ପ୍ରଦୀପଟି ଉଜ୍ଜ୍ୱଳ ହୋଇ ଜଳି ଉଠିଲେ ସେ ବଡ଼ ଆତ୍ମସନ୍ତୋଷ ଲାଭ କରେ। ସ୍ୱାମୀ ତାର ନୌକା ଉପରୁ ଦେଖିପାରୁଥିବ ବା ଯେଉଁଦିନ ସ୍ୱାମୀର ଫେରିବା ବିଳମ୍ବ ହୁଏ ସେଦିନ ସେ ପ୍ରଦୀପକୁ ଉଜ୍ଜ୍ୱଳ କରି ଜାଳେ। ସ୍ୱାମୀ ଦେଖିଲେ ଚଞ୍ଚଳ ଫେରିଆସିବେ ବୋଲି। ସେଦିନ ଭାଦ୍ରବର ପୂର୍ଣ୍ଣିମା, ଧୀବର ବାହାରି ପଡ଼ିଲା ମତ୍ସ୍ୟ ଶିକାରରେ। ତାକୁ ବାହାରିବାର ଦେଖି ସ୍ତ୍ରୀ ମହାବ୍ୟସ୍ତ, ଏତେ ସୁନ୍ଦର ରାତିଟା ଯେ କିପରି ଏକା ଏକା କଟାଇବ, କିନ୍ତୁ ଧୀବର ଆଜି ନିଶ୍ଚୟ ଯିବ। ଦିନ ତମାମ ସେ ଘରେ ବସିଥିଲା। ଅନ୍ୟ ଧୀବରମାନେ ସେଦିନ ବହୁତ ରୋଜଗାର କରିଛନ୍ତି, ତଥାପି ସ୍ତ୍ରୀକୁ ରାତିଟାରେ ଏକା ଛାଡ଼ି ଯାଉଛି କିପରି। ଉଦର ଏବଂ ହୃଦୟର ଏପରି ଲଢ଼େଇ ଭିଡ଼େଇ ଦେଖି ଧୀବର କାହାର ପକ୍ଷ ସମର୍ଥନ କରିବ ସ୍ଥିର କରିପାରିଲା ନାହିଁ। ହୃଦୟ ସଂକିତା ତରୁଣୀ ପରି କହିଲା, ମୋ କଥା ଶୁଣିବନି ଆଜି। ଉଗ୍ରଚଣ୍ଡ ଉଦର ଧୀବରକୁ ଜବରଦସ୍ତି ଟାଣି ନେବାକୁ ଚେଷ୍ଟା କଲା। ଜଣଙ୍କର ଛଳ ଛଳ କରୁଣ ଚାହାଣୀର ଏବଂ ଅନ୍ୟର ବାହୁବଳର ଆକର୍ଷଣ, ଧୀବର ନ ଯେଉଁ ତତ ହୋଇ ବସି ରହିଲା। ସ୍ୱାମୀର ବ୍ୟସ୍ତତା ଦେଖି ସ୍ତ୍ରୀ କହିଲା, ମୁଁ ବି ଯିବି ମାଛ ଧରିବାକୁ ତମ ସାଙ୍ଗେ। ବାଃ, ଏତେ ବଡ଼ ଜଟିଳ ସମସ୍ୟାର କି ସହଜ ସମାଧାନ! ଧୀବର ଆନନ୍ଦରେ ନାଚି ଉଠିଲା। ଜୀବିକା ଉପାର୍ଜନ ସାଙ୍ଗେ ସାଙ୍ଗେ ସ୍ତ୍ରୀର ସାନ୍ନିଧ୍ୟ ଲାଭ, ନୌକାରେ ପାଲ ଆଦି ବାନ୍ଧି ଜାଳ ନେଇ ସେ ସ୍ତ୍ରୀ ସହିତ ବାହାରି ପଡ଼ିଲା। ନାରୀ ଧରିଲା ମଙ୍ଗ, ପୁରୁଷ ଚଳାଇଲା ଆହୁଲା। ଦୁହେଁ ପରସ୍ପର ସମ୍ମୁଖରେ ନୌକାର ଦୁଇ ପ୍ରାନ୍ତରେ ବସି ରହିଲେ। ନୌକା ଅଗ୍ରସର ହେବାକୁ ଲାଗିଲା। ପୂର୍ଣ୍ଣିମାର ଚାନ୍ଦ ପୂର୍ବ ଆକାଶରେ ରାଶି ରାଶି ଶୁଭ ମେଘ ଭେଦ କରି ନୌକାର ଅନୁଗମନ କଲା। ଚନ୍ଦ୍ର ମେଘର ଅନ୍ତରାଳରୁ ବାହାରି ପଡ଼ି ତରୁଣୀର ମୁଖମଣ୍ଡଳରେ ସମସ୍ତ ଶୋଭା ଢାଳିଦିଏ। ସ୍ୱାମୀ ସମ୍ମୁଖରେ ବସି ମୁଗ୍ଧ ହୋଇଉଠେ। ସ୍ତ୍ରୀର ଗଣ୍ଡ କିନ୍ତୁ ଲଜ୍ଜାରେ ଲାଲ ପଡ଼ିଯାଏ। ଚନ୍ଦ୍ର ମେଘ ଭିତରେ ସଙ୍ଗେ ସଙ୍ଗେ ଲୁଚିଯାଏ। ତରୁଣୀ ନିଶ୍ୱାସ ମାରି ଆଶ୍ୱସ୍ତ ହୁଏ। ଚନ୍ଦ୍ର ପୁଣି ମେଘର ଆବରଣରୁ ବାହାରି ପଡ଼େ।
ଆଉ ସହଜରେ ଲୁଚେ ନାହିଁ। ତରୁଣୀ ବ୍ୟସ୍ତ ବିରକ୍ତ ହୋଇ ଆସ୍ତେ ଆସ୍ତେ ଅବଗୁଣ୍ଠନ ଟାଣିଦିଏ, ନହେଲେ ଅନ୍ୟର ଦିଗକୁ ମୁହଁ ଫେରାଇ ବସେ। ଧୀବର ସମ୍ମୁଖରେ ବସି ମନେ ମନେ ହସେ। ମଝିଗଙ୍ଗାରେ ନୌକାଟି ପାଣି କାଟି ଚାଲିଥାଏ, ଆହୁଲାର କେବଳ ଝପ୍ ଝପ୍ ଶବ୍ଦ ଶୁଣାଯାଉଥାଏ। ମଝିରେ ମଝିରେ ଦୂର ବିଲରୁ ପହରିକିଆ ରାବି ଉଠେ, ଚଷାପୁଅ ରାବ ମଧ୍ୟ ତାହାରି ଅନ୍ତରାଳରେ ଶୁଣାଯାଏ। ଏହାର ଭିତରେ ନୌକାଟି ଚାଲିଥାଏ ଝପ୍ ଝପ୍ ଶବ୍ଦ କରି। ଧୀବର ସ୍ତ୍ରୀକୁ ଡାକିଲା ମଙ୍ଗ ଛାଡ଼ି ଦେଇ ତା ପାଖରେ ଆସି ବସିବାକୁ। ଏଇଠି ତ ବସିଛି କହି ସ୍ତ୍ରୀଟି ସେମିତି ବସି ରହିଲା। ନାବିକଟି କେତେ ଅନୁନୟ କଲା, କେତେ ପ୍ରକାର ବୁଝେଇଲା, କାହିଁରେ ହେଲାନି। ଶେଷରେ ଭୂତପ୍ରେତ ଜଳଜନ୍ତୁଙ୍କର ଭୟ ଦେଖାଇଲା। ପାଷାଣୀ ସେଇଭଳି ସେଇଠି ବସି ରହିଲା। ଅଭିମାନର କୌଣସି କାରଣ ବୁଝିନପାରି ଧୀବର ଶେଷରେ ଆହୁଲା ଛାଡ଼ି ସ୍ତ୍ରୀ ନିକଟକୁ ଉଠି ଆସିଲା। ମଙ୍ଗକୁ ସିଧା ରଖି ବାନ୍ଧିଦେଲା ଯେପରି ଆଉ କୁଆଡ଼େ ବଙ୍କେଇ ନଯାଏ। ଶେଷରେ ସ୍ତ୍ରୀକୁ ନିଜ ପାଖକୁ ନେବାକୁ ଚେଷ୍ଟା କଲା। ସ୍ତ୍ରୀ ମଧ୍ୟ ନଯିବା ଲାଗି ଦୃଢ଼ ପ୍ରତିଜ୍ଞ। କୌଣସି ଉପାୟ ନ ଦେଖି ଧୀବର ସ୍ତ୍ରୀ ନିକଟରେ ବସିଲା। ଏହାର ଗୋଟିଏ ମୀମାଂସା ନ କଲେ ଆହୁଲା ମରା ହେବନି କି ଜାଲଟଣା ହେବନି। ସ୍ୱାମୀକୁ ନିକଟରେ ବସିବାର ଦେଖି ସେ ଅନ୍ୟ ଦିଗକୁ ମୁହଁ ଫେରାଇଲା। ତାର ମନୋଭାବ ବୁଝିବା ଲାଗି ଧୀବର ଯେତେ ପ୍ରଶ୍ନ ପଚାରିଲା କୌଣସି ଉତ୍ତର ପାଇଲା ନାହିଁ। ଆଜି ସେ କେତେ ସୁଖର କଳ୍ପନା କରି ଆସିଥିଲା, ସବୁ ନିରର୍ଥକ। ମନ ତାର ପିତା ହୋଇଗଲା। ଆକାଶର ଗୋଟିଏ କୋଣରୁ ମେଘଖଣ୍ଡେ ଉଠାଇ ଯେ ଶେଷରେ ସମସ୍ତ ଆକାଶ ବ୍ୟାପିବାକୁ ବସିଲାଣି, ସେଆଡ଼କୁ କାହାର ଲକ୍ଷ୍ୟ ନାହିଁ। ହଠାତ୍ ବିଦ୍ୟୁତ୍ ଆଲୋକ ଝଲସି ଉଠିବା ସଙ୍ଗେ ସଙ୍ଗେ ଘଡ଼ଘଡ଼ି ଶବ୍ଦ, ବୃଷ୍ଟି ଦେବତାର କମାଣ ଫୁଟିଲା। ଭୟତ୍ରସ୍ତା ରମଣୀ ସ୍ୱାମୀର ବକ୍ଷସ୍ଥଳରେ ମିଶିଯିବାର ଚେଷ୍ଟା କଲା। ଧୀବର ପ୍ରଥମେ ଚମକି ପଡ଼ିଲା, କିନ୍ତୁ ପରେ ସେ ସ୍ତ୍ରୀକୁ ନିଜର କୋଳରେ ଏପରି ଭାବରେ ଦେଖି ବଜ୍ରକୁ ଅଶେଷ ଧନ୍ୟବାଦ ଦେଲା। ବଜ୍ର ଉଜ୍ଜୟିନୀର ପ୍ରାଣୀମାନଙ୍କ ଅପେକ୍ଷା ଧୀବରକୁ ଅଳ୍ପ ସନ୍ତୋଷ ଦେଲା ନାହିଁ। ପବନର ଗତିକ୍ରମେ ବଢ଼ିଲା, ନୌକାର ପାଲ ଉଦରରେ ଯଥେଷ୍ଟ ପବନ ଭରି ନୌକାଟିକୁ ପ୍ରବଳ ବେଗରେ ଚାଳିତ କଲା। ଧୀବର ଦେଖିଲା ଚାରିଆଡ଼େ ଅନ୍ଧାର ହୋଇ ଆସିଲାଣି, ଚନ୍ଦ୍ର ମେଘ ଭିତରେ ଆତ୍ମଗୋପନ କରିସାରିଛି, ପବନ ବେଗରେ ଗଙ୍ଗାର ଢେଉ ଉଜାଣି ଉଠୁଛି। ସେ ପାଲଟାକୁ ନୁଆଁ ଆଣିଲା, ସଙ୍ଗେ ସଙ୍ଗେ ନୌକାର ଗତି ଶିଥିଳ ହୋଇଗଲା। କିନ୍ତୁ ପବନର ବେଗ ବଢ଼ିବା ସଙ୍ଗେ ସଙ୍ଗେ ଗଙ୍ଗା ଉର୍ଦ୍ଧ୍ୱ ଦେଶକୁ ବଡ଼ ବଡ଼ ଢେଉ ତୋଳିଲା, ନୌକାଟି ତା ମଧ୍ୟରେ ନାଚିବାକୁ ଲାଗିଲା। ଧୀରେ ଧୀରେ ନୌକାର ମଙ୍ଗ ଖୋଲି କୂଳ ଆଡ଼କୁ ଫେରାଇ ପୁଣି ଶକ୍ତ କରି ବାନ୍ଧିଦେଲା, କାରଣ ସ୍ତ୍ରୀ ତାର ଏକାକୀ ମଙ୍ଗ ଧରି ବସିବାକୁ ଭୟାତୁରା। ସେ ଏସବୁ କାମ ସାରି ଆସି ଆହୁଲା ମାରିବାକୁ ବସିଲା। ସ୍ତ୍ରୀ ତାର ନିକଟରେ ଜଡ଼ିଭୂତ ହୋଇ ବସିଥାଏ, ନଦୀର ସ୍ରୋତ ଓ ପବନର ବେଗ ମଧ୍ୟରେ ତାର ଆହୁଲା ମାରିବାର କୌଣସି ଫଳ ହେଲା ନାହିଁ। ସେମାନେ ନିଜ ଇଚ୍ଛାରେ ନୌକାଟିକୁ ଚଳାଇ ଚାଲିଲେ। ଧୀବର ଆହୁଲା ଛାଡ଼ି ଚୁପ୍ କରି ବସି ପଡ଼ିଲା। କେବଳ ନୌକାଟିର ଦୁଇ ପାଖରେ ଲହରୀ ବାଡ଼େଇ ହେବାକୁ ଲାଗିଲା, ପାଣି ଛିଟକି ଆସ୍ତେ ଆସ୍ତେ ତାହା ଭିତରେ ପଶିବାକୁ ଆରମ୍ଭ କଲା। ଧୀବର ପ୍ରମାଦ ଗଣିଲା, ଦିଗଭାଗ ଅନ୍ଧାର, ନୌକାର ଚତୁଃପାର୍ଶ୍ୱରେ କେବଳ କ୍ଷୁଧିତ ଜଳରାଶିର ଲେଲିହୀନ ଜିହ୍ୱା। କିଛି ସମୟ ପରେ ଧୀବର ଦେଖିଲା ଜଳସ୍ରୋତର ବେଗ ସହସ୍ର ଗୁଣରେ ବୃଦ୍ଧି ପାଇଛି। ମୁହୂର୍ତ୍ତକରେ ସେ ବୁଝିପାରିଲା ନୌକାଟି ତାର ଗଣ୍ଡୁକି ମୁହାଣ ମୁଖରେ ପଡ଼ିଯାଇଛି। କ୍ଷୁଧିତ ଲହରୀମାଳା ମଧ୍ୟରେ ନୌକାର ଏପରି ପ୍ରଖର ଗତି ଦେଖି ଭୟବ୍ୟାକୁଳ ଧୀବର ପତ୍ନୀ ସ୍ୱାମୀର ଅଙ୍ଗକୁ ଲାଗି ଲାଗି ବସିଲା। ସ୍ୱାମୀ କେବଳ ପୃଷ୍ଠରେ ହାତ ମାରି ସାନ୍ତ୍ୱନା ଦେବାକୁ ଲାଗିଲା। ସାଇଁ ସାଇଁ କରି ଝଡ଼ ମାଡ଼ି ଆସିଲା। ବିଦ୍ୟୁତ୍ ରେଖା ସହ ଯେତେବେଳେ ବାରମ୍ବାର ବଜ୍ରର ଭୀଷଣ ଗର୍ଜନ ଶୁଣାଗଲା, ତରୁଣୀ ସ୍ୱାମୀର ଅଙ୍ଗକୁ ଦୁଇ ବାହୁରେ ନିବିଡ଼ ଭାବରେ ବାନ୍ଧି ପକାଇଲା, ଆଉ ନିଜର ଘନସ୍ପନ୍ଦିତ ବକ୍ଷସ୍ଥଳକୁ ସ୍ୱାମୀର ଅଙ୍ଗରେ ଚାପି ଦେଇ ହୃତ୍ପିଣ୍ଡର ଦାରୁଣ ନର୍ତ୍ତନ
ଦମନ କରିବାକୁ ଚେଷ୍ଟା କଲା। ଝଲକାଏ ପାଣି ନୌକା ମଧ୍ୟରେ ପ୍ରବେଶ କଲା। ନୌକାଟି ଟଳମଳ ହୋଇଗଲା। ଧୀବର ସ୍ତ୍ରୀର ନିବିଡ଼ ଆଶ୍ରୟରେ ସବୁ ଭୁଲି ଯାଇ ବସି ରହିଥିଲା। ନୌକାର ଏ ଅବସ୍ଥାରେ ତାର ଚେତନା ଆସିଲା। ସେ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ଜଳ ମଧ୍ୟକୁ ପ୍ରବେଶ କରିବା ଲାଗି ଆଦେଶ ଦେଲା। ନହେଲେ ଦୁହେଁ ନୌକା ସହିତ ଜଳସାତ ହୋଇଯିବେ। ସ୍ତ୍ରୀ ଯନ୍ତ୍ରଚାଳିତ ପରି ଲମ୍ଫ ଦେବାକୁ ପ୍ରସ୍ତୁତ ହେଲା, କିନ୍ତୁ ଜଳର ଭୀଷଣ ଆକାର ଦେଖି ସଙ୍କୁଚିତ ହୋଇ ଉଠିଲା। ଧୀବରର ବିଳମ୍ବ ସହ୍ୟ ହେବ କିପରି? ନୌକା ଏକାବେଳକେ ବୁଡ଼ିବା ଉପରେ, ସାମାନ୍ୟ ବିଳମ୍ବରେ ଦୁହେଁ ନୌକା ସହ ଆବର୍ତ୍ତରେ ପଡ଼ିଯିବେ, ଆଉ ରକ୍ଷା ନାହିଁ। ସେ ସ୍ତ୍ରୀର ପଶ୍ଚାତରୁ ଧକ୍କା ଦେଇ ନିଜେ ସଙ୍ଗେ ସଙ୍ଗେ ଲମ୍ଫ ପ୍ରଦାନ କଲା। ଅର୍ଦ୍ଧମଗ୍ନା ବାଳିକାକୁ ଧରି ଧୀବର କହିଲା, ଭୟ କ'ଣ? ମୁଁ ପହଁରି ପହଁରି ଏଲାଗି କୂଳରେ ପହଞ୍ଚାଇଦେବି। ଭୀରୁ ଧୀବର ପତ୍ନୀ ସ୍ୱାମୀର ଅଙ୍ଗକୁ ଦୁଇ ବାହୁରେ କୁଣ୍ଢେଇ ଧରିଲା। ଲହରୀ ପରେ ଲହରୀ ଆସି ଧୀବରର ମୁଖରେ ଭେଟିଲା। ପୃଷ୍ଠ ଦେଶରେ ତାର ସ୍ତ୍ରୀ ହତଜ୍ଞାନ ପ୍ରାୟ। ଏହାରି ମଧ୍ୟରେ ଧୀବରଟି ଦୂରନ୍ତ ଉଦ୍ୟମ କରିବାକୁ ଲାଗିଲା। ସ୍ତ୍ରୀ କିନ୍ତୁ କିଛି ଜାଣିପାରିଲା ନାହିଁ। କିଛି ସମୟ ପରେ ସ୍ୱାମୀର କଠିନ ମାଂସପେଶୀ ସବୁ ତାର ବାହୁବନ୍ଧନ ମଧ୍ୟରେ ଫୁଲି ଉଠୁଥିବାର ବାଳିକାଟି ଅନୁଭବ କଲା। ପରମୁହୂର୍ତ୍ତରେ ଜଳ ମଧ୍ୟରୁ ଅର୍ଦ୍ଧସ୍ପଷ୍ଟ ସ୍ୱରରେ ସ୍ୱାମୀ ତାର ଗର୍ଜି ଉଠି କହିଲା, ଛାଡ଼, ତୋ ସାଙ୍ଗେ ମୋତେ ବି ମାରିବୁ ନା କ'ଣ? ଛାଡ଼ ଛାଡ଼। ଭୟଚିକତା ବାଳିକା ତତ୍କ୍ଷଣାତ୍ ନିଜର ବାହୁବନ୍ଧନରୁ ସ୍ୱାମୀକୁ ମୁକ୍ତି ଦେଲା। ଧୀବର ଭାସି ଉଠିଲା ଯେପରି ଶୁଖିଲା ସୋଲସେ। କି ଉଶ୍ୱାସ! ସେ ଆଖି ଖୋଲି ଦେଖିଲା, ସବୁଆଡ଼େ କେବଳ ପାଗଳ ତରଙ୍ଗ ଜଳରାଶି। ହଠାତ୍ ତାର ମନେ ପଡ଼ିଲା, ସ୍ତ୍ରୀ ତାର ପୃଷ୍ଠ ଦେଶରେ ଥିଲା, କୁଆଡ଼େ ଗଲା? ବାରିରାଶି ଉପରେ ସେ ନିଜର କାତର ଦୃଷ୍ଟି ପକାଇଲା। କେବଳ ଲହରୀ ଓ ପବନର ତାଣ୍ଡବ ନୃତ୍ୟ। ସେ ଚିତ୍କାର କରି ଉଠିଲା, ତାରା ତାରା ତାରା! ପବନ କେବଳ ହୁ ହୁ କରି ତାର କର୍ଣ୍ଣପାର୍ଶ୍ୱରେ କହିଗଲା। ସେ ଏ ପ୍ରଳୟର ବିଭୀଷିକା ମଧ୍ୟରେ ଏପାକ ସେପାକ ଖୋଜିବାକୁ ବସିଲା। ସବୁ ଦିଗରୁ ତରଙ୍ଗରାଜି ତାର ସମ୍ମୁଖରେ ଠିଆ ହୋଇ କହିଲେ, ଖବରଦାର! ତାକୁ ଛାଡ଼ିଦେବା ପାଇଁ ସେ ଜଳ ଭିତରୁ ତାରାକୁ ନିର୍ଦ୍ଦେଶ ଦେଇଥିଲା। ସେହି ପଦକ କଥାରେ ଅଭିମାନିନୀ ତାର କୋମଳ ବାହୁବନ୍ଧନ ଶିଥିଳ କରି କୁଆଡ଼େ ଉଭେଇ କଲା। ପ୍ରତି କଥାରେ ତ ସେ ଜିଦ୍ ଧରି ବସେ। ତାର ଅନୁନୟ ଗର୍ଜନ ତର୍ଜନ ନ ମାରି ସେ ତାକୁ କେତେବାର ବିରକ୍ତ କରିଥିବ, ଆଜି ସେ ପଦକ କଥାରେ ଛାଡ଼ିଦେଇ ଚାଲିଗଲା। ତିଳେ ମାତ୍ର ଦ୍ୱିଧାବୋଧ କଲା ନାହିଁ। ଯାହା ଅଙ୍ଗସ୍ପର୍ଶରେ ତାର ପ୍ରତ୍ୟେକ ଲୋମକୂପ ବାଚାଳ ହୋଇ ଉଠୁଥିଲା, ସେ ଅଙ୍ଗଜଷ୍ଟି ପୁଣି ତାକୁ ଦୁର୍ବହ ବୋଧ ହେଲା। ସେ ଜଳ ମଧ୍ୟରେ ଆତ୍ମସମର୍ପଣ କରିବାକୁ ବସିଲା, କିନ୍ତୁ ତାକୁ ଆତ୍ମସମର୍ପଣ ଆସିଲା ନାହିଁ। ତାର ଦାନ ଜଳ ଦେବତା ଅଗ୍ରାହ୍ୟ କଲା। ତାର ଏଇ ଉତ୍କଟ ମାନସିକ ବୈରାଗ୍ୟ ସତ୍ତ୍ୱେ ବାହୁଦ୍ୱୟ ନିଶ୍ଚେଷ ରହିଲା ନାହିଁ। ତାହା ସ୍ୱତଃ ତତ୍ପର ରହି ମୁମୂର୍ଷୁ ପ୍ରାଣକୁ ତାର ବଞ୍ଚାଇ ରଖିଲା। ଶ୍ୱେତ ପାଲଟାଣି ଶତ ଶତ ନୌକା ଗଙ୍ଗାବକ୍ଷରେ ଭାସିଯାଏ, ଯେପରି ଗୋଟିଏ ଗୋଟିଏ ସୁବୃହତ୍ ପ୍ରଜାପତି। କେଉଁଠି କିଏ ଅଭିପ୍ରାୟ ନେଇ ଚାଲିଥାଏ କିଏ କହିବ? ତା ଭିତରେ ପ୍ରତିଦିନ ଗୋଟିଏ କ୍ଷୁଦ୍ର ନୌକା ପାଲଟାଏ ଟାଣିକରି ବସେ। ଉଦାସ ଲକ୍ଷ୍ୟହୀନତାର ଗତି, ଜୀବିକାର ପୀଡ଼ନ ଅଭାବରୁ ଯେପରି ତାହା ଚଞ୍ଚଳ ହୋଇପଡ଼ିଛି। ସବୁଦିନ ସେଥିରେ ଗୋଟିଏ କରୁଣ ସଙ୍ଗୀତ ଭାସି ଆସେ, ମନେ ପଡ଼େ, ଏକାକୀ ନାଉରୀ ସଙ୍ଗୀତ ସୁକେ, ନାବ ବାହୁ ଥାଏ ଲୋହିତ ଲୋକେ।